ସେମିତି ପ୍ଲିଜ୍ କମ୍ ବ୍ୟାକ୍ ନୁହଁ ବୁଝ ଏମିତି କୁହନି ମୋତେ ଭଲ ଲାଗୁନି। ବାह ବାह क्या बात। କେଉଁଦିନ ସିରିयल ଛାଡ଼ିବି ସରିଲା କାଲି ଲାଷ୍ଟ ଥିଲା ଆଜିଠୁ ନୂଆ କ୍ୟାରେକ୍ଟର ଦେଖିବି ସିରିयल ହଉ ये सତରେ ଆଉ କରିବନି କି ନା ତମକୁ ଦେଖି ହେବନି ଆଉ ବହୁତ ଦେଖା କାହିଁକି ଦୁଃଖ ଲାଗେ ମୁଁ କ'ଣ ମରିଯାଉଛି ଆରେ ମାନେ ସରି ମୁଁ ତ ଆସିବି ନା ଲାଇଭ୍ ଆସିବି ସମସ୍ତେ ଦେଖିବ ଗପିବ ଧୁମ୍ ଗପିବ ଆଉ ମାନେ ବ୍ରୋ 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 ବାଲା ଏକଦମ ମାନେ ଏମିତି ନୁହେଁ ଯେ ପୂଜା ଦିଦି ଥିଲେ ତାଙ୍କ ସହିତ କଥା ପୂଜା ରିପ୍ଲାଏ ଦେବେ ନ ଦେବେ ଏବେ ଚିଲ୍ ସାଙ୍ଗ କଥା ହେବା ସମସ୍ତେ କଥା ହେବା ଆଉ ମେଣ୍ଟେନ୍ କିଏ ବ୍ରୋ ପୁରା ହେଲା दी अर्जुदी को एका करके कौन पाई गले रे बाबा से कम मत इमोशनल करुच्ची पुणी तमें एमती कौच एका कुआडे गली केवल कौन सीरियल आम दिजन को अटाचमेंट थिला मो निज भूणी से मो इच्छा जिते बड़े इच्छा मुझे घर को पलैबी पाखे जाकि बसबी ता इच्छा से मो पाक पलि आसब अलग कौन कली एका कौन कली से तो अच्छी सांगरे अच्छी सब बेले थी काम काम जगह पर्सनल मैटर से मो नानी तो एबे भी कांदुची कहीं सत्य